ଏକ ଗାଁରେ ଗୋଟେ ଛୋଟ ଧୂସର ମୂଷା ରହୁଥିଲା। ସେ ବହୁତ ଛୋଟ ହେଲେ ମଧ୍ୟ ବୁଦ୍ଧିମାନ ଥିଲା। ଦିନେ ମୂଷାଟି ଚାଷୀଙ୍କ ଘରେ ଗୋଟିଏ ଫାନ୍ଦ ମଧ୍ୟରେ ଏକ ପନିର ଦେଖିଲା। ପନିରଟି ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ମୂଷା ଭାବିଲା, ଏତେ ସହଜରେ ପନିର ମିଳିଛି ମାନେ କିଛି ନା କିଛି ବିପଦ ନିଶ୍ଚୟ ଥିବ। ସେ ଭଲ କରି ଦେଖିଲା ଓ ଜାଣିଲା ଯେ ଯଦି ସେ ପନିରଟିକୁ ସ୍ପର୍ଶ କରିବ, ଫାନ୍ଦଟି ଝଟକିନା ବନ୍ଦ ହୋଇଯିବ। ମୂଷା ଭାବିଲା, ଯଦି ମୁଁ ଏହାକୁ ଖାଇବି ନିଶ୍ଚୟ ଫାନ୍ଦରେ ପଡ଼ିଯିବି। ତେଣୁ ସେ ଗୋଟିଏ ଛୋଟ କାଠି ସାହାଯ୍ୟରେ ପନିରଟିକୁ ଫାନ୍ଦର ବାହାରକୁ ଠେଲିଦେଲା ଓ ସେତେବେଳେ ଫାନ୍ଦଟି ଧଡ଼ାକ କରି ବନ୍ଦ ହୋଇଗଲା। କିନ୍ତୁ ମୂଷା ସୁରକ୍ଷିତ ରହିଲା। ଏହା ଦେଖି ମୂଷା ହସିଲା, ତାଳି ମାରିଲା ଓ କହିଲା, ଛୋଟ ହେବାରେ କିଛି ଅସୁବିଧା ନାହିଁ। ବୁଦ୍ଧି ହେଉଛି ପ୍ରକୃତ ଶକ୍ତି। ଏହା କହି ସେ ବହୁତ ଖୁସିରେ ପନିରଟିକୁ ଖାଇବାକୁ ଲାଗିଲା। ତଥାପି ମୂଷାର ମନ ବହୁତ ଦୁଃଖ, କାରଣ ତୁମେମାନେ ଏବେ ଯାଇ କେହି ବି ତାକୁ ସବସ୍କ୍ରାଇବ୍ କଲନି।